डीएन ग्रुप रे आईटी विभाग रो चढ़ाव घटनारे नयापल्ली ऑफिस रे रेड जारी रही चारि नंबर सरकारी बासभवन परे जागमरारु मिलिला टंका एवं गुरुत्वपूर्ण कागजपत्र डीएन ग्रुप रो एक कर्मचारी घर मिलिथिबा एही टंकार परिमाण जणापड़ी नाही। सेपटे चारि नंबर चंद्रशेखर पंडा घर मिलिथिबा प्राय 30 कोटी टंका को बैंक रे गणती करा जाउछ। अन्यपटे डीएन ग्रुप लिंक रे त्रिशूलिया ट्विन सिटी प्रोजेक्ट रो एक अपार्टमेंट रे रेड होइतबा बेले सेठारु मध्य टंका भर्ती बैग मिलिथिबा सूचना मिलिछ। आजि मध्य किछि स्थान रे रेड चलिथिबा बेले खूब शीघ्र मामला हाथ को नेबो ईडी। तबे संपर्क रे अधिक अपडेट दबा पे आम सहित फोन लाइन रे जोडै छेंते आम प्रतिनिधि रोशन रथ। रोशन, जेहेतु वर्तमान आयकर विभाग घांटुची एवं तन तन करी सबु जागा रे मध्य जान चलिछि, आजि केतोटी जागा रे रेड चलिछि, एने अपडेट किछि आसि पारुछि कि रोशन? ଦେଖନ୍ତୁ, ଡିଏନ୍ ଗ୍ରୁପ ଉପରେ ହେଇଥିବା ଆୟକର ବିଭାଗର ଚଢ଼ଉ ଆଜି ତୃତୀୟ ଦିନରେ ପହଞ୍ଚିଛି ଏବଂ ଆଜି ମଧ୍ୟ ଆୟକର ବିଭାଗ ଯୋଉ ଡିଏନ୍ ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟ ରହିଛି ନୟାପଲ୍ଲୀରେ ଆଇଆର୍ସି ଭିଲେଜରେ, ସେ କାର୍ଯ୍ୟାଳୟ ସମେତ ଆହୁରି ଅନେକ ସ୍ଥାନରେ ଏବେ ମଧ୍ୟ ଚଢ଼ଉ ଜାରି ରହିଛି। କିନ୍ତୁ ଚାରି ନମ୍ବରର ଯୋଉ ବିଏସ୍ଏନ୍ଏଲ୍ କଲୋନୀରେ ଯୋଉ ଡିଏନ୍ ଗ୍ରୁପର ଜଣେ କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କର ଯୋଉ ବାସଭବନ ରହିଥିଲା ସେଠି ଚଢ଼ଉ ସରିଯାଇଛି। ସେଠୁ ଯୋଉ ବ୍ୟାଗ୍ରେ ଟଙ୍କା ପାଖାପାଖି 30 କୋଟି ଟଙ୍କା ଏବଂ ତା ସହିତ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯୋଉ ପର୍ଚେଜ ଅର୍ଡର ଗୁଡାକ ପାଖାପାଖି 100 କୋଟିର ପର୍ଚେଜ ଅର୍ଡର ମିଳିଛି ବୋଲି କୁହାଯାଉଥିଲା, ସେ ସବୁକୁ ଆଇଟି ନେଇଯାଇଛି, ତାର ଯାଞ୍ଚ କରୁଛି ଏବଂ ସେ ଟଙ୍କା ଗୁଡିକୁ ବ୍ୟାଙ୍କରେ ବର୍ତ୍ତମାନ ଗଣତି ଚାଲିଥିବା ଯାହା ସୂଚନା ମିଳିଛି। ଅନ୍ୟପଟେ ଜାଗମରାରେ ମଧ୍ୟ ତାଙ୍କର ଡିଏନ୍ ଗ୍ରୁପର ଜଣେ କର୍ମଚାରୀଙ୍କ ଘରେ ରେଡ୍ ହେଇଥିଲା, ସେଠୁ ମଧ୍ୟ କିଛି ବ୍ୟାଗରେ ଟଙ୍କା ମିଳିଥିବା କଥା କୁହାଯାଉଛି ଏବଂ ତା ସହିତ ଯୋଉ ଟ୍ୱିନ୍ ସିଟି ପ୍ରୋଜେକ୍ଟ ରହିଛି କଟକ ତ୍ରିଶୁଳିଆ ପାଖରେ ଯୋଉ ଟ୍ୱିନ୍ ସିଟି ପ୍ରୋଜେକ୍ଟ ରହିଛି, ସେଠି ମଧ୍ୟ ଡିଏନ୍ ଗ୍ରୁପ ଲିଙ୍କରେ ଜଣଙ୍କ ଆପାର୍ଟମେଣ୍ଟରେ ରେଡ୍ ହେଇଛି, ଯେଉଁଥିରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପର୍ଚେଜ ଅର୍ଡର ସମେତ ଟଙ୍କା ମିଳିଥିବା କଥା କୁହାଯାଉଛି। ଏ ସବୁକୁ ନେଇ ବର୍ତ୍ତମାନ ଇଡି ଖୋଳତାଳ, ଏ ସବୁକୁ ନେଇ ଆଇଟି ବିଭାଗ ବର୍ତ୍ତମାନ ଖୋଳତାଳ ଜାରି ରଖିଛି। ରୋଶନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆଇଟି ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି, କିନ୍ତୁ ରୋଶନ ଦେଖନ୍ତୁ, ଯୋଉ ଜାଗାକୁ ବି ଯାଉଛି ଆଇଟି ବିଭାଗ, ସବୁ ଜାଗାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ମିଳୁଛି ବା ଟଙ୍କା ଭର୍ତ୍ତି ଟ୍ରଙ୍କ ମିଳୁଛି ଏବଂ ଟଙ୍କାର ଏପର୍ଯ୍ୟନ୍ତ ହିସାବ ବି ମିଳିପାରିନାହିଁ ରୋଶନ। ତେଣୁ ଏତେ ଟଙ୍କା ସେ ପ୍ରକୃତରେ କେଉଁଠୁ ଆଣିଲେ, ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ଝଡ଼ ବି ବର୍ତ୍ତମାନ ଚାଲିଛି ରୋଶନ। ଦେଖନ୍ତୁ, ଯୋଉ ଟଙ୍କା ଗୁଡିକ ମିଳିଛି ତାର ସୋର୍ସ ଅଫ୍ ଇନକମ୍ କଣ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କ ଠାରୁ ମିଳିଛି ସେମାନେ କନଫର୍ମ କରିନାହାନ୍ତି। ବାସ୍ତବିକରେ ଡିଏନ୍ ଗ୍ରୁପର ଅନେକ ଗୁଡ଼ିଏ ବ୍ୟବସାୟ ଥିଲା, ଫ୍ଲାଟ୍ ବୁକିଂ ଠୁ ନେଇକି ଆପାର୍ଟମେଣ୍ଟ ଏବଂ ରିଏଲ ଇଷ୍ଟେଟ ଅନେକ ବ୍ୟବସାୟ ଥିଲା। ତେଣୁ ଏ ପଇସା ଗୁଡିକ ଲିଗାଲି ନା ଇଲିଗାଲି ନା କାହାର ବ୍ଲାକ୍ ମନିକୁ ଲୁଚେଇକି ରଖାଯାଇଥିଲା ସେଗୁଡିକର ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଭାବରେ ସୂଚନା ମିଳିପାରିନାହିଁ, କିମ୍ବା ଯେଉଁମାନଙ୍କ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିନାହିଁ ରୋଶନ, ଯେ କେତେ ଟଙ୍କା ଏପର୍ଯ୍ୟନ୍ତ ଆଇଟି ବିଭାଗକୁ ମିଳିଲାଣି ବୋଲି। ଏ ଟଙ୍କାର ଗଣତି ମଧ୍ୟ ପ୍ରକ୍ରିୟା ଜାରି ରହିଛି ଏବଂ ରେଡ୍ ବି ଏପଟେ ଜାରି ରହିଛି, ତେଣୁ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ରୋଶନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।